ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଖୁଣ୍ଟପାଲି ପଞ୍ଚାୟତ ଅଧିଷ୍ଠିତ ଏକ ୱାର୍ଡ଼ ବିଶିଷ୍ଟ ଆଦିବାସୀ ବହୁଳ ବଡ଼ତେଲାନ ଗାଁ। ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ଲୟର ସୁକ୍ତ ନଦୀବନ୍ଧ ଯୋଜନାରେ 29 ଖଣ୍ଡ ଗାଁ ମଧ୍ୟରୁ ଏହି ଗାଁ ମଧ୍ୟ ଜଳମଗ୍ନ ହେବ। ଆପଣଙ୍କର ଗାଁ ଲୋୟର ସୁକ୍ତ ଡ୍ୟାମ୍ରେ ତାମାନେ ଯାଉଛେ? ହଁ, ସବୁ ଯାଉଛେ। ଆପଣଙ୍କର ଗାଁ ପେମେଣ୍ଟ ହେଲାନ? ପେମେଣ୍ଟ ହେଲାନ। ଆପଣ ସେ ପେମେଣ୍ଟ ପାଇଛନ୍? ନେଇ ପାଇବାର। ଆପଣଙ୍କର ଜମିବାଡ଼ି କେତେ ଅଛି ଆଜ୍ଞା? ଜମିବାଡ଼ି ନେଇନ, ଡିହ ଅଛି। ସେ ଡିହ ବାବଦରେ ଯେତିକି ପଇସା ପାଇବାର କଥା ପାଇଲେ ସେଟା ନେଇ ପାଇଁ, ସେଟା ଅନ୍ୟ ଜଣେ ନେଇଯାଇଛି। କେନ୍ତିକିରି ନେଲେ ଆଜ୍ଞା, କିଏ ନେଲା ଟିକେ କୁହନ୍ତୁ ଟିକେ। ସେଟା ଅନ୍ୟ ଜଣେ ବୋଲେ ପରମାନନ୍ଦ ମାଝି ନେଇଛି। ସେ କେନ୍ ଗାଁର? ସେ ଆମ ଗାଁର। ସେ ପାର୍ଚା କୋର୍ଟରୁ କାଢ଼ିକରି, ସେ ପାର୍ଚା ସେନ କାଢ଼ିକରି ଏଲ୍ଓ ଅଫିସରୁ ସେ ନେଇଯାଇଛି। କେନ୍ତି ଫର୍ଜରି କରିକି? ହଁ, ଫର୍ଜରି କରିକି ଆମେ ବର୍ଷେ ପରେ ଯାଇକରି ସେ ପାଇଲୁ। ଏହି ଯୋଜନାରେ ଯେଉଁ 9 ଖଣ୍ଡ ଗାଁକୁ କ୍ଷତିପୂରଣ ଟଙ୍କା ଆଂଶିକ ଭାବେ ବଣ୍ଟା ହୋଇଛି, ସେଥିରେ କିପରି ପ୍ରଶାସନିକ ଜାଣତରେ କରପ୍ସନ୍ ହେଉଛି ସେଥିରୁ କର୍ଣ୍ଣଦାଣ୍ଡିଆ ମାତ୍ର ଏକ ଉଦାହରଣ। ଠିକ୍ଟା ଆଜ୍ଞା, ମୁଇଁ ଜଣଉଛେ, କଲେକ୍ଟର ବି ଠାନ୍କେ ଯାଇଛେଁ, ଏଲ୍ଓ ଅଫିସ ଏଲ୍ଓ ଠାନ୍କେ ବି ଯାଇଛେଁ, ସବ୍ କଲେକ୍ଟର ଠାନ୍କେ ବି ଯାଇଛେଁ, ସମ୍ବଲପୁର ଆର୍ଟିସି ଠାନେ ବି ଜଣେଇଛେଁ। ତ ତାର ଉପରେ କାଣା ସେମାନେ କହୁଛନ୍? ସେମାନେ ତାର ଉପରେ କିଛି ନି ହେବାର ଥିଲି। ଆପଣ ପେମେଣ୍ଟ ମାନେ ପାଇଲେ ନ? ଯେନ୍ଟା ପେମେଣ୍ଟ ପାଇଛୁ ନି ହେଲା ବାକିଟା ଆଜ୍ଞା, ସବୁ ଗାଁ ସମାନ ନେଇନ। ଯେନ୍ କେନ୍ ଗାଁକେ 30,000 35,000 ଏକର ଦଉଛନ୍, କେନ୍ ଗାଁକେ 70,000 ଦଉଛନ୍, କେନ୍ ଗାଁକେ 55,000 ବି ଦଉଛନ୍, ଏଥିରେ କୌଣସି ପ୍ରକାର ଠିକ୍ ଠିକ୍ ନାହିଁ। ଆଚ୍ଛା, ଆପଣଙ୍କର ଗାଁରେ ଗୋଟେ ଅଭିଯୋଗ ଅଛେ, କର୍ଣ୍ଣ ଦାଣ୍ଡିଆ, ତାକୁ ଜାଣିଛ? ଆଜ୍ଞା। ତାଙ୍କର ଘରଡିହ ବାବଦରେ ଟଙ୍କା ହେରଫେରି ହେଇଛି, ତାର ଉପରେ ଆପଣ କିଛି ଜାଣିଛନ୍ କି କାଣା? ହଁ, ଜାଣିଛୁ ଆଜ୍ଞା। ସେ ଗାଁ ବାଲିକୁ ବି ଜଣେଇଥିଲେ ଯେ ମୋର ପଇସା ପରମାନନ୍ଦ ମାଝି ଉଠେଇ ନେଇଯାଇଛନ୍, 854,484 ଟଙ୍କା ଉଠେଇ ନେଇଯାଇଛନ୍ ବୋଲିକିରି ସେ କହିଲେ। ତାର୍ପରେ ଗାଁରେ ମିଟିଂ ବି ହେଇଥିଲା, ଆର୍ ସେଥିର୍ଲାଗି ସେମାନେ ବି ହଇରାଣ ହରକତ ହେଇକିରି ଅନେକ ପ୍ରକାର ଦୌଡ଼ା ଦୌଡ଼ି କଲେକ୍ଟର ଠାନ୍କେ ଯାଉଛନ୍, ଆର୍ଡିସି ଠାନ୍କେ ଯାଉଛନ୍, ପୋଲିସ୍କେ ବି ଜଣେଇଥିଲେ, ଅନେକ ପ୍ରକାର ବି ଏଇଟା କଲେ, ସେଟା ସମାଧାନ ନି ହେବାର ବି ପଡ଼ୁଛନ୍। ମୁଁ ଏହି ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ଲୋୟର ସୁକ୍ତ ନଦୀବନ୍ଧ ଯୋଜନାରେ ଖର୍ଚ୍ଚ ହୋଇଥିବା 300 କୋଟି ଟଙ୍କାରୁ 100 କୋଟି ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ବାଟମାରଣ ହୋଇଛି, ଆଗକୁ ଆହୁରି ଅଛି। କର୍ଣ୍ଣଦାଣ୍ଡିଆ ଭଳି ଏକ ନିରୀହ ଲୋକଙ୍କ 10 ଡିସମିଲ ଘରଡିହ ଜମିର ମୂଲ୍ୟ ଅନ୍ୟ ଲୋକ ହଡ଼ପ କରିଦେଇଛି, ଯାହା ସୁକ୍ତ ନଦୀବନ୍ଧ ଯୋଜନାର ସାଧାରଣ ସମସ୍ୟା ହୋଇଛି। ସମସ୍ତ ଦର୍ଶକଙ୍କ ଅନୁରୋଧ, ଜିଲ୍ଲାପାଳ ଏମ୍ ମୁଥକୁମାରଙ୍କ ମୋବାଇଲ ନମ୍ବର 9437023381କୁ ଫୋନ୍ କରି ଚାପ ପକାନ୍ତୁ। ମୁଁ ସତ୍ୟବଂଶ, ଓଡ଼ିଶା ବଲାଙ୍ଗୀର ଜିଲ୍ଲା, ଇଣ୍ଡିଆ ଅନହର୍ଡ଼ ପାଇଁ।